ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦୟାରୁ ଖୁସିରେ ରହୁ। ଆଉ ସେଇ ଖୁସି ଅବସରରେ ମୁଁ ଆଜି ଗୋଟେ ଛୋଟ କାହାଣୀ ଆପଣମାନଙ୍କୁ ଶୁଣେଇବି, ଶୁଣନ୍ତୁ। ଜଣେ ମହିଳା ଭଗବାନଙ୍କ ନାମରେ ପ୍ରତିଦିନ ଗୋଟିଏ ରୁଟି ତାଙ୍କ ଦ୍ୱାର ମୁହଁରେ ଟାଙ୍ଗି ଦେଉଥିଲେ ଏବଂ ସେଇ ରୁଟିକୁ ପ୍ରତ୍ୟେକ ଦିନ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତି ତାକୁ ନେଇଯାଉଥିଲେ। ନେଲାବେଳେ ଧନ୍ୟବାଦ ନ କହି କେବଳ ଗୁଣୁଗୁଣୁ ହେଇ କହୁଥିଲେ, "ତୁମେ ଯାହା କରୁଛ, ତାହା ତୁମ ପାଖକୁ ଫେରି ଆସିବ।" ମହିଳା ଜଣକ ଏ କଥା ଶୁଣୁଥିଲେ। ତାଙ୍କୁ ଖୁବ୍ ରାଗ ବି ଲାଗୁଥିଲା। ମନେ ମନେ ଭାବୁଥିଲେ, ବୁଢ଼ା ଆଶୀର୍ବାଦ ବଦଳରେ ଏ କ'ଣ କହିଯାଉଛନ୍ତି? ଏଥର ମହିଳା ଜଣକ ରାଗିକି ଖପ୍ପା ଏବଂ ସେ ରାଗରେ କ'ଣ କରିବେ, କ'ଣ ନାହିଁ ବୁଝିପାରିଲେ ନାହିଁ। ତାଙ୍କ ମନକୁ ଆସିଲା ଏକ ଶୈତାନ ବୁଦ୍ଧି। ରାତିରେ ଶୋଇଲା ବେଳେ ସେ ସିଦ୍ଧାନ୍ତ କଲେ, ପରଦିନ ସେ ରୁଟି ଖଣ୍ଡକରେ ସେ ବିଷ ମିଶେଇ ଦେବେ। ପରଦିନ ସକାଳ ହେଲା। ରୁଟିରେ ବିଷ ମିଶେଇ ଯେତେବେଳେ ମହିଳା ଜଣକ ଟାଙ୍ଗିବାକୁ ଗଲେ, ତାଙ୍କ ମନ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। କିଏ ଜାଣି କ'ଣ ଭାବିଲେ ସେ। ତାକୁ ସେ ସଙ୍ଗେ ସଙ୍ଗେ ନିଆଁକୁ ଫିଙ୍ଗି ଦେଲେ ଏବଂ ତୁରନ୍ତ ଆଉ ଗୋଟିଏ ନୂଆ ରୁଟି କରି ଆଣି ଟଙ୍ଗେଇ ଦେଲେ। ଦିନ ପରି ବୁଢ଼ା ବ୍ୟକ୍ତି ଜଣକ ପୁଣି ଆସିଲେ। ସେଦିନ ବି ସେ ରୁଟିଟିକୁ ନେଲେ ଏବଂ ସେହି ପୁରୁଣା କଥା ପଦେ କହିଲେ, "ତୁମେ ଯାହା କରୁଛ, ତାହା ତୁମ ପାଖକୁ ଫେରି ଆସିବ।" ଏପଟେ ମହିଳାଙ୍କ ପୁଅ ଘରୁ ବାହାରକୁ ଯାଇଥିଲେ କୌଣସି କାମ ଖୋଜିବା ଆଶାରେ। ସେଦିନ ସନ୍ଧ୍ୟାବେଳେ ସେ ଘରକୁ ଫେରିଲେ ଏବଂ ସବୁ ସତ କଥା କହିଲେ, "ମା, ମୁଁ ଆଜି ଭୋକରେ ମରି ଯାଇଥାନ୍ତି। ତାର ଜଣେ ବୃଦ୍ଧ ବ୍ୟକ୍ତି ରୁଟି ମୋତେ ଖାଇବାକୁ ଦେଲେ, ମୋ ଜୀବନ ବଞ୍ଚାଇଲେ।" ଏ କଥା ଶୁଣି ମାଙ୍କର ପାଦ ତଳୁ ମାଟି ଖସିଗଲା। ସେ ଜାଣିବାକୁ ପାଇଲେ ଯେ ସେ ଯେଉଁ ରୁଟି ଖଣ୍ଡକ ଖାଇଛନ୍ତି, ତାହା ନିଜ ହାତ ତିଆରି ରୁଟି କି ସେ ସକାଳେ ବନେଇଥିଲେ। ବେଳେ ସେ ଭାବିବାକୁ ଲାଗିଲେ, ବୁଢ଼ାଟି କହୁଥିବା କଥା କେତେ ଦୂର ସତ୍ୟତା ଥିଲା କି ମୁଁ ଆଜି ବିଷ ମିଶା ରୁଟିଟି ଦେଇଥାନ୍ତି, ତାହେଲେ ମୋ ପୁଅ ତାକୁ ଖାଇ ନିଶ୍ଚିତ ମୃତ୍ୟୁ ମୁଖରେ ପଡ଼ିଥାନ୍ତା। ମୃତ୍ୟୁ ପାଇଁ ମୁଁ ନିଜେ ତାର ମା ହିଁ ଦାୟୀ ହୋଇଥାନ୍ତି। ମହିଳା ଜଣକ ବୁଝିପାରିଲେ, କର୍ମ ଭଲ ହେଉ ବା ମନ୍ଦ ହେଉ, ବୁଲି ବୁଲି ନିଜ ପାଖକୁ ହିଁ ଫେରି ଆସେ କୌଣସି ନା କୌଣସି ରୂପରେ। ଆପଣ ଯାହା ବି କରନ୍ତୁ, ଏ କଥାକୁ ମନେ ରଖିବେ। ନାଥଙ୍କ ହିସାବରେ ଏଠି କୌଣସି ଭୁଲ ହୁଏ ନାହିଁ। ଫଳ ଅବଶ୍ୟ ମିଳେ, ତାହା ବିଳମ୍ବରେ ହେଇପାରେ କିମ୍ବା ଶୀଘ୍ର ବି ହେଇପାରେ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣ ସର୍ବଦା ଉତ୍ତମ କର୍ମରେ ଲିପ୍ତ ରୁହନ୍ତୁ, ଯାହା ଆପଣଙ୍କୁ ଏବଂ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆଣିପାରିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ଜଗନ୍ନାଥ।